ସୁବୋଧ କୁମାର ସାହୁ, ବୈଦେଶ୍ୱର ଗ୍ରାମ ପଞ୍ଚାୟତ। କ'ଣ ହେଇଛି ଯେ ଆଙ୍କର ହେଇଗଲାଣି? ଏବେ ଆମେ ଆସିକି ଯେତେବେଳେ ବୁଝୁଥିଲୁ, ସେ କହିଲେଣି କି 2 ବର୍ଷ 3 ବର୍ଷ ହେଲା ତାଙ୍କର ଏମିତି ଅସୁବିଧା ହେଲାଣି। କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯାହାକୁ 60 ବର୍ଷ ହେଇଥିବ, ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡେ ନିଶ୍ଚିନ୍ତ ମିଳୁଛି। କିନ୍ତୁ ତାଙ୍କୁ 60 ବର୍ଷ କ୍ରସ୍ କରିସାରିଲେଣି ସେ, ଆଉ ତାପରେ ତାଙ୍କର ମଧ୍ୟ ହାଣ୍ଡିକ୍ୟାପ୍ସ ଅଛନ୍ତି, ଗୋଟେ ଚାଲି ପାରୁନାହାନ୍ତି, ଘୁଷୁରି ଘୁଷୁରି ଚାଲୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି କାହିଁକି? ଆମେ ତ ବିଗତ 5 ବର୍ଷ 7 ବର୍ଷ ତଳେ ଦେଖୁଥିଲୁ, ଝିଅଟିଏ ଏବଂ ସଚି ସାହୁ ଯିଏ, ସେ ସୁସ୍ଥ ଥିଲେ। କାଳକ୍ରମେ ତାଙ୍କର ଆର୍ଥିକ ପରିସ୍ଥିତି ଏତେ ଦୁର୍ବଳ ହେଇଗଲା, ସେ ଖାଦ୍ୟ ଅପପୁଷ୍ଟିର ଶିକାର ହେଇ ବିକଳାଙ୍ଗ ବର୍ତ୍ତମାନ। ଏ କୌଣସି ନହେଲେ ସୁସ୍ଥ ସବଳ ହେଇ ଜନ୍ମ ହେଇଥିଲେ ଝିଅଟି। ଇଏ ବି ସଚି ଭାଇ ବି ଯିବା ଆସିବା ଯାଆସ କରନ୍ତି, କାମଦାମ କରନ୍ତି। କାଳକ୍ରମେ ଆର୍ଥିକ ଅନାଟନ ହେତୁ ସେ ବର୍ତ୍ତମାନ ଅପପୁଷ୍ଟିର ଶିକାର ହେଇ ବିକଳାଙ୍ଗ। ପରବର୍ତ୍ତୀ ସମୟରେ ବହୁତ ଥର ବି କହିଛନ୍ତି, ଯେଉଁଟାକି ତାଙ୍କୁ ନେବା ସମ୍ଭବପର ନୁହଁ, ଯେଉଁଟାକି ସରକାରଙ୍କର ବ୍ୟବସ୍ଥା ସି ଡି ଏମ୍ ଅଫିସ୍ ଆମର କଟକ ଆଜ୍ଞା 100 କିଲୋମିଟର ଦୂର। ତାଙ୍କୁ ନେଇକି ଯାଇକି ସେଠି ସେ ପ୍ରମାଣପତ୍ରଟି ବାହାର କରିବା କାଠିକର ପାଠ। ଯାହା ହଉ, ଦୁଇ ଜଣ ଫତେଗଡ଼ ଏବଂ କରବର ଦୁଇ ଜଣ ଭାଇ ତାଙ୍କୁ ଦିନେ ଦେଖି ସହାୟତାର ହାତ ବଢ଼େଇଲେ ଏବଂ ସିଏ ବି ଯାଇକି ମୋତେ କହିଲେ। କହିଲା ପରେ ମୁଁ ବହୁତ ଧନ୍ୟବାଦ ଦେଲି। ମୁଁ କହିଲି, ଯାହା ହଉ, ଯେଉଁମାନେ ଆମ ଜନପ୍ରତିନିଧିମାନେ ବି ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି, ଆପଣ କରୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। କରନ୍ତୁ, ଯାହା ବି ସହଯୋଗ ଆମେ ସ୍ଥାନୀୟ କହିବେ, ଆମେ ସହଯୋଗ କରିବୁ। ଯାହା ହଉ, ତାଙ୍କ ଉଦ୍ୟମରେ ବର୍ତ୍ତମାନ ସି ଡି ଏମ୍ ଅଫିସରୁ ହେଉଛି ବର୍ତ୍ତମାନ ବହୁତ ତାଙ୍କ ସହିତ ତର୍କ ହେଲା ପରେ କୌଣସି ବ୍ୟବସ୍ଥା ହେଲାନି। ସେ 2000 ଟଙ୍କା ଖର୍ଚ୍ଚ କରି ସ୍ୱେଚ୍ଛାସେବୀ ଦୁଇ ଜଣ ଭାଇମାନେ ତାଙ୍କୁ ଗାଡ଼ି କରି ଦୁଇ ହେଉଛି ବାପ ଝିଅଙ୍କୁ ନେଇ ପ୍ରମାଣପତ୍ର ବର୍ତ୍ତମାନ ଆପ୍ଲାଏ କରାଯାଇଛି। ଏବେ ଏବେ ହସ୍ତଗତ ହେଇନାହିଁ। ହେଇଗଲା ପରେ ସରକାରଙ୍କ ତରଫରୁ ଭତ୍ତା ଦୁଇ ଗୋଟି ପାଇବେ, ଯେଉଁଟାକି କେବଳ ତାଙ୍କର ସମ୍ପତ୍ତି ବୋଲି ହେଉଛି କେବଳ ଖାଦ୍ୟ ସୁରକ୍ଷା ଆଇନରେ ରେସନ କାର୍ଡ଼ଟି। ତେଣୁ ତାଙ୍କ ସହିତ ରେସନ ଚାଉଳ ସହିତ ତ ଖାଲି ଦେଇଦେଲେ ଦୁଇ ଜଣ ଲୋକ ବଞ୍ଚିଯିବେନି ନା। ତା ସହିତ ପୁଷ୍ଟିକର ଖାଦ୍ୟ ପାଇନାହାନ୍ତି ବୋଲି ସେ ଅପପୁଷ୍ଟିର ଶିକାର ହେଇ ବିକଳାଙ୍ଗ ବର୍ତ୍ତମାନ। ଯାହା ଯଦି ଦୁଇ ଗୋଟି ଭତ୍ତା ପାଇଗଲେ, ସିଏ ତ ହେଉଛି ଅନ୍ୟ ପନିପରିବା, ଅନ୍ୟ କିଛି ସହଯୋଗରେ ହେଲେ ଖାଇ ପିଇକି ବଞ୍ଚିଯିବେ ଏବଂ ସୁସ୍ଥ ହେଇଯାଇ ପାରନ୍ତି। ଯଦି ଆପଣମାନେ ଯାହା ହଉ, ପରବର୍ତ୍ତୀ ସମୟରେ ମାତୃଭୂମି ଓଡ଼ିଶା କେଉଁଠୁ ଫୋନ୍ ନମ୍ବର ମୋର ସଂଗ୍ରହ କରି ଯୋଗାଯୋଗ କଲେ ଏବଂ କହିଲେ, ନାଇଁ, ତାଙ୍କୁ କିଛି ସହଯୋଗ କରିବା ଏବଂ ସବୁଦିନ ତାଙ୍କର କିଛି କେମିତି ନିରାକରଣ ହେବ ତାର ଉଦ୍ୟମ କରିବା, ତାଙ୍କୁ ଚିକିତ୍ସାର ବି ସୁବିଧା କରାଇବା। ଶୁଣି ଖୁସି ହେଲା। ଯାହା ବହୁତ ବର୍ଷାରେ ବି ଭଉଣୀମାନେ ଭାଇମାନେ ଆସିଛନ୍ତି, ତାଙ୍କ ସହଯୋଗରେ ହାତ ବଢ଼ାଉଛନ୍ତି, ଆମେ ବହୁତ ଖୁସି ଲାଗିଲା। ଯେଉଁଠିକି ଆମେ ସ୍ଥାନୀୟ ଯୁବକମାନେ ରହିକି ଆମକୁ ବି ଲଜ୍ଜିତ ଲାଗୁଛି, ଆମେ କିଛି କରିପାରୁନଥିବା ହେତୁ ଆମ ପାଖରେ କୌଣସି ସୁବିଧା ନାହିଁ। ମାତୃଭୂମି ଓଡ଼ିଶା ଭଳିଆ ସଂଘ ଏମିତି ଆସିକି ହଠାତ୍ ସହଯୋଗ କରିବେ, ଆମେ ବହୁତ ଖୁସି ହେଲୁ। ଯାହା ହଉ, ଅସହାୟର ବନ୍ଧୁ ମାତୃଭୂମି ଓଡ଼ିଶା ଏବଂ ଅନେକ ଅନେକ ଧନ୍ୟବାଦ ବି ଦେଉଛୁ। ଏମିତି ହାତ ବଢ଼ାଉଥାନ୍ତୁ, ଯେଉଁଟାକି ଆମେ ଯେମିତି ଅଞ୍ଚଳର ଯେମିତି ଗରିବ ହଟେଇବା ଏବଂ ଅପପୁଷ୍ଟିର ଶିକାର ହେଉଥିବା ଗରିବମାନଙ୍କୁ ସହଯୋଗ କରିବା। ସେ ଏତିକି କହି ମୋର ଧନ୍ୟବାଦ ଭାଇ। ଆଚ୍ଛା ଭାଇ, ଆଉ ଗୋଟେ ପ୍ରଶ୍ନ ଥିଲା। ମଉସାଙ୍କର ଏବେ ଆପ୍ଲାଏ ହେଇଯାଇଛି, ଆପଣ କହୁଛନ୍ତି। 15 ଦିନ ହେଲା ଆପ୍ଲାଏ ଦୁଇ ହେଇଯାଇଛି। ଜଣ ସ୍ୱେଚ୍ଛାସେବୀଙ୍କ ଜରିଆରେ। ଏତିକି କହିବି, ଆପଣ ସୂଚେଇ ଦେବା ବାରମ୍ବାର କହିବାକୁ କହିବାକୁ ପଛଉନି, କାରଣ ଯେଉଁଠି ଆମର ଜନପ୍ରତିନିଧି ମାନେ ସହଯୋଗ କରିନାହାନ୍ତି, ସରକାରୀ କର୍ମଚାରୀ ମାନେ ସହଯୋଗ କରିନାହାନ୍ତି, ଦୁଇ ଜଣ ସ୍ୱେଚ୍ଛାସେବୀ ଫତେଗଡ଼ର ଜଣେ ଏବଂ କରବରର ଜଣେ ହେଉଛି, ଯେଉଁଠିକି ଅନ୍ୟ ଜିଲ୍ଲାର, ସେମାନେ ଦୁଇ ଜଣ ଭାଇ ଦେଖିଲେ, ତାଙ୍କୁ ସହଯୋଗରେ ହାତ ବଢ଼େଇଛନ୍ତି। ତାଙ୍କ ଉଦ୍ୟମରେ ହାତରୁ ପଇସା 2000 ଟଙ୍କା ଗାଡ଼ି ଭଡ଼ା କରି ସି ଡି ଏମ୍ ଅଫିସକୁ ନେଇକି ତାଙ୍କୁ ବର୍ତ୍ତମାନ ଆପ୍ଲାଏ କରାଯାଇଛି। ମୁଁ କହିଲି, ବିଡ଼ିଓଙ୍କ ନଜରକୁ ଏଇ ଖବରଟି ଆସିଛି? ବିଡ଼ିଓଙ୍କ ନଜର ବୋଧେ ଖବରକାଗଜ ପଡ଼ିଲା ପରେ ବାବୁ ଜାଣିଥିବେ। ଆମ ଏଠୁ 20 କିଲୋମିଟର ପ୍ରଶାସନିକ ଅଧିକାରୀମାନେ ରୁହନ୍ତି ଆଜ୍ଞା। ତେଣୁ ଆମେ ତାଙ୍କ ପାଖକୁ ପହଞ୍ଚାଇବା କଷ୍ଟକର ଆମ ପାଇଁ। ଧନ୍ୟବାଦ ଭାଇ। ଆଜ୍ଞା। ତ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଭାଇଙ୍କ କହିବା ମୁତାବକ ବର୍ତ୍ତମାନ 15 ଦିନ ତଳେ ଜଣେ ସ୍ୱେଚ୍ଛାସେବୀ ଭାଇ ଆସି ମଉସାଙ୍କର ଏବଂ ଝିଅଙ୍କର ଆଧାର କାର୍ଡ଼ ନେଇକି ସବୁ ତାଙ୍କ ଯାହା ପରିଚୟପତ୍ର ନେଇକି ଯାହା ଯାହା ଆପ୍ଲାଏ କରିବା କଥା କରିଛନ୍ତି। କିନ୍ତୁ ଦେଖାଯାଉ ବର୍ତ୍ତମାନ ପାଇଁ ସରକାର କେତେ ଦୂର ଶୁଣୁଛନ୍ତି। ଏବଂ ବାଙ୍କି ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଆମର ଅନୁରୋଧ, ମଉସାଙ୍କର ମୋ ଝିଅଙ୍କର ତୁରନ୍ତ ବାର୍ଦ୍ଧକ୍ୟ ଭତ୍ତା ଏବଂ ରେଡ଼କ୍ରସ୍ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ତାହେଲେ ସେ ଦୁଇ ଜଣ ଆରାମସେ ପୁଷ୍ଟିକର ଖାଦ୍ୟ ପାଇପାରିବେ।